ପୂର୍ଣ୍ଣିମାକୁ ନେଇ ରାଜଧାନୀରେ ଆରମ୍ଭ ହୋଇଯାଇଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଉତ୍କଳ ନୃତ୍ୟ ଏକାଡେମୀ ପକ୍ଷରୁ 14ତମ କୁମାର ପୂର୍ଣ୍ଣିମା ଉତ୍ସବରେ ଦେଖିବାକୁ ମିଳିଛି କୁମାରୀଙ୍କ କୁମାର ପୂଜା। ପୂର୍ଣ୍ଣିମାରେ ସୂର୍ଯ୍ୟ ଓ ଚନ୍ଦ୍ର ପୂଜାର ରୀତିନୀତିକୁ ନୃତ୍ୟ ମାଧ୍ୟମରେ ଅତି ନିଖୁଣ ଭାବେ ପ୍ରଦର୍ଶନ କରିଥିଲେ କୁମାରୀମାନେ। କୁମାର ପୂର୍ଣ୍ଣେଇ ଜହ୍ନଗୋ ଫୁଲ ବଉଳବିଣୀର ସଙ୍ଗୀତରେ ମତୁଆଲ ହୋଇଥିଲେ ଦର୍ଶକ। କୁନି କୁନି ଶିଳ୍ପୀଙ୍କ ସହ ନୃତ୍ୟଶିଳ୍ପୀମାନଙ୍କ ନୃତ୍ୟରେ ପୂର୍ଣ୍ଣିମାର ଝଲକକୁ ମନଭରି ଉପଭୋଗ କରିଥିଲେ ନୃତ୍ୟଶିଳ୍ପୀ। ବହୁତ ଉତ୍ସାହିତ ଅଛୁ ଆଉ ନାଚିକି ବହୁତ ଖୁସି ଆମେ। ଆଉ ସବୁ କୁମାରୀମାନଙ୍କୁ ଏହା କହିବୁ, ସବୁ ଏନ୍ଜୟ କରନ୍ତୁ, ସବୁ ପରିବେଶ କରିବୁ ଆମ ନାଚରେ, ଆଉ ସବୁ ଖେଳିବୁ ହସିବୁ। ମୁଁ ଇଏ କାମନା କରୁଛି କି ମନୋକାମନା ମୋର ଅଛି କି ସବୁ କୁମାରୀମାନେ ବହୁତ ଖୁସିରେ ଥାଆନ୍ତୁ, ବହୁତ ହସ ଖୁସିରେ ଥାଆନ୍ତୁ। ସେହିପରି ମଞ୍ଚରେ କୁମାରୀମାନଙ୍କ ଦ୍ୱାରା ଓଡ଼ିଶୀ ମଙ୍ଗଳାଚରଣ ଛନ୍ଦର ନୃତ୍ୟ ରହିଥିଲା ବେଶ ଆକର୍ଷଣୀୟ। କୁନି କୁନି କୁମାରୀମାନେ ଚନ୍ଦ୍ର ପୂଜା କରିବା ପରମ୍ପରାକୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପରିବେଷଣ କରି ଦର୍ଶକଙ୍କୁ ବିଭୋର କରିଥିଲେ। ଏହାପରେ ପରେ ବସନ୍ତ ପଲ୍ଲବୀ, ଜାଇ ଫୁଲ, ବଟୁ ଭଳି ଅନେକ ପାରମ୍ପରିକ ଗୀତର ମଜା ଉଠାଇଥିଲେ କୁମାରୀ। ଗୁରୁ ଶ୍ୟାମମଣି ଦେବୀଙ୍କୁ ଗୁରୁ ସହଦେବ ପାଢ଼ୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କୁମାର ପୂର୍ଣ୍ଣିମାରେ କୁମାରୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହା ଆୟୋଜିତ କରାଯାଏ। କୁମାର ପୂର୍ଣ୍ଣମୀ ଝିଅମାନଙ୍କର ବହୁତ ସ୍ପେଶିଆଲ, ସେମାନେ ପିଠାପଣା ବନାନ୍ତି, ବହୁତ ଏନ୍ଜୟ କରନ୍ତି। କୁମାର ପୂର୍ଣ୍ଣିମା ଗୋଟେ ପୁରୁଣା କଲଚର, ଆଉ ତାକୁ ବଞ୍ଚାଇ ରଖିବା ପାଇଁ ଆମେ ଏଇଟା କୁମାର ଉତ୍ସବ କରୁଛୁ। କୁମାର ଉତ୍ସବଟା ଷ୍ଟାର୍ଟ କରିଥିଲେ ଉଡ୍ରର ଫାଉଣ୍ଡର ପ୍ରତିଷ୍ଠାତା ଗୁରୁ ସହଦେବ ପାଢ଼ୀ, ଯିଏକି 2003ରେ ଏକ୍ସପାୟାର୍ଡ଼ କରିଗଲେ। ସିଏ ଷ୍ଟାର୍ଟ କରିଥିଲେ, ତ ତାଙ୍କ ଦେହାନ୍ତ ପରେ ଆମେ ହିଁ କରି ଆସିଛୁ। ଆଉ ଏଇ ଅକେଜନ୍ରେ ଆମେ ପ୍ରତିବର୍ଷ ଜଣେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ହୁଅନ୍ତୁ କି ପଦ୍ମଶ୍ରୀ ହୁଅନ୍ତୁ, ଆମେ ଆୱାର୍ଡ଼ ଦେଉ। କୁମାର ପୂର୍ଣ୍ଣିମାକୁ ବହୁ ଧୁମ୍ଧାମ୍ରେ ପାଳନ କରିବା ସହ କୁମାରୀମାନଙ୍କ ମଧ୍ୟରେ ରହିଥିବା ପ୍ରତିଭାକୁ ଉଜ୍ଜୀବିତ କରିବାକୁ ଏହା ଏକ ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବି ପଟ୍ଟନାୟକ ରିପୋର୍ଟ, ଏମ୍ବିସି ନ୍ୟୁଜ୍।